ଖୋଲା କଥାର ଆଉ ଏକ ଏପିସୋଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସରୋଜ। ଆଜି ଆମ ସହିତ ଅଛନ୍ତି ଓଡ଼ିଶା ରଣଜୀ ଟ୍ରଫି ଦଳର ଷ୍ଟ୍ରାଇକ୍ ବୋଲର ରାଜେଶ ମହାନ୍ତି। ରାଜେଶ, ଆଜିର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଧନ୍ୟବାଦ। ତ କ୍ରିକେଟର ଭାବରେ ଆପଣଙ୍କର ଏଇ ଯେଉଁ ଯାତ୍ରା, କେବେଠୁ ଆରମ୍ଭ ହେଲା ଆଉ କେମିତି ଥିଲା ଏଇ ଯାତ୍ରା, ଆଉ ଏବେ ଓଡ଼ିଶା ରଣଜୀ ଟ୍ରଫି ଦଳରେ ସ୍ଥାନ ପାଇକି ଆପଣଙ୍କୁ କେମିତି ଲାଗୁଛି? ଯାତ୍ରା ତ ମୁଁ କହିବି, ମୁଁ ଆଜି ପ୍ରଫେସନାଲ୍ କ୍ରିକେଟର ଷ୍ଟାର୍ଟ କଲି ମୁଁ 2015-16। 2015 ମୁଁ ଆସିଲି କ୍ଲବ ରାମେଶ୍ୱର। ଆକ୍ଚୁଆଲି ଏମିତି ଗୋଟେ ସଏସ୍ ସ୍ପୋର୍ଟିଂ ପାଇଁ ଗୋଟେ ମ୍ୟାଚ୍, ସଏସ୍ ସ୍ପୋର୍ଟିଂର ଟୁର୍ଣ୍ଣାମେଣ୍ଟ ହେଉଥିଲା, ଯେ U14 ୟା U16 ସମଥିଙ୍ଗ ହେଉଥିଲା। ତ ମୁଁ ଏମିତି ମୁଁ ନୟାଗଡ଼ ସେତେବେଳେ ରହୁଥିଲି, ଗୋଟେ ମ୍ୟାଚ୍ ଏମିତି ମୁଁ ଖେଳିବାକୁ ଆସିଥିଲି। ଦୀପକ ଭାଇ ତାଙ୍କ ସାଙ୍ଗ କିଏ ଥିଲେ ନୟାଗଡ଼ରେ, ତ ସେ ଏମିତି କହିଥିଲେ କିଏ ଭଲ ପିଲା ଅଛି ଖେଳିବା ପାଇଁ। ତ ଏମିତି ଗୋଟେ ମ୍ୟାଚ୍ ଖେଳିବା ପାଇଁ ଆସିଥିଲି ଆମ କ୍ଲବ ପାଇଁ, ରାମେଶ୍ୱର ସ୍ପୋର୍ଟିଂ ପାଇଁ। ତ ସେ ମ୍ୟାଚ୍ରେ ଫାର୍ଷ୍ଟ ଟାଇମ୍ ଦୀପକ ସହ ଦେଖା ହେଇଥିଲି। ସେଇଠି ଭଲ ମୁଁ 4 ଖଣ୍ଡ ୱିକେଟ୍ ନେଇଥିଲି, ରନ୍ ବି କିଛି କରିଥିଲି। ତ ଦୀପକ ଭାଇ ମୋତେ କହିଥିଲେ କି ଆଉ ଆସେ ପ୍ରଫେସନାଲି ଖେଳେ, କ୍ଲବ କ୍ରିକେଟ୍ ଷ୍ଟାର୍ଟ କର। ତ 2015-16 ମୋର କ୍ରିକେଟ୍ କ୍ୟାରିୟର୍ ଷ୍ଟାର୍ଟ ହେଇଥିଲା। ଯଦି ଆମେ ସେମିତି ଦେଖିବା 2015-23, ବହୁତ କମ୍ ଟାଇମ୍ ଭିତରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତ ସେଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା, କି ମାନେ ଷ୍ଟାର୍ଟିଂରୁ ନେଇକି ଇଣ୍ଡିଆ U19 ହଉ ବା ଓଡ଼ିଶାର ସିନିୟର ଟିମ୍ ପାଇଁ ହଉ, ସେ ଯେଉଁ ଜର୍ଣ୍ଣିଟାକୁ ଇଏ କରିବା, ସେ ଏକ୍ସପିରିଏନ୍ସ କେମିତି ଥିଲା? ସେ ଷ୍ଟ୍ରଗଲ୍ ଲାଇଫ୍ ତ ବହୁତ ଥିଲା। ଆକ୍ଚୁଆଲି ମୁଁ କହିବି, ସେତେବେଳେ ମୁଁ ଜଟଣୀରେ ରହୁଥିଲି, ପ୍ରାୟ ଭୁବନେଶ୍ୱର ରହୁନଥିଲି, ଜଟଣୀରେ ରହୁଥିଲି। ତ ଦୀପକ ମୋତେ ଫୋର୍ସଫୁଲି ଦୁଇଥର ମଧ୍ୟ ମାନେ ଗୋଟେ ଡେରେ ଦୁଇଥର ପ୍ରାକ୍ଟିସ୍ କରିବା ପାଇଁ କହୁଥିଲେ। ତ ମୁଁ ଜଟଣୀରୁ ସକାଳେ 6 ଟ୍ରେନ୍ ଧରୁଥିଲି, 6 ଟ୍ରେନ୍ ଧରି ଆସିକି ଏଇଠି ପହଞ୍ଚିଥିଲି କ୍ଲବ୍ରେ 8 ବେଳେ। ଦେନ୍ ପ୍ରାକ୍ଟିସ୍ ସାରିକି 11 ବେଳେ ପୁଣି ଜଟଣୀ ରିଟର୍ନ କରୁଥିଲି, ପୁଣି 2 ମୋତେ ପୁଣି ଟ୍ରେନ୍ ଧରି ପୁଣି ଜଟଣୀ ଆସିବାକୁ ପଡ଼ୁଥିଲା, ଜଟଣୀରୁ ଭୁବନେଶ୍ୱର ଆସିବାକୁ ପଡ଼ୁଥିଲା। ପୁଣି ପ୍ରାକ୍ଟିସ୍ କରୁଥିଲି, ପୁଣି ମୁଁ ମୋ ଘରକୁ ଗଲେ 8:00। ଏଇ ସିଡ୍ୟୁଲ୍ ମୁଁ ଅଲମୋଷ୍ଟ 2 ଇୟର୍ସ, ଆଉ ମୁଁ ବିନା ଛୁଆ ମାନେ କିଛି ଏମିତି ରେଷ୍ଟ ଡେ ନାହିଁ, କିଛି ଛୁଟି ନାହିଁ, କିଛି ଅକେଜନାଲି ଏମିତି କି ଛୁଟି ନେଇନି। ମାନେ ଦୀପକ ଦେଖିଲେ ଗାଳି କରନ୍ତି, ତ ଅବିୟସ୍ଲି ମୁଁ କେବେ ଏମିତି ଛୁଟି ପଡ଼ିନି। 2 ଏମିତି ଅଲମୋଷ୍ଟ ମୁଁ ଏମିତି ମୋ ସିଡ୍ୟୁଲ୍ ଥିଲା। ଦେନ୍ ତାପରେ ମୁଁ U16 ପାଇଁ ଖେଳିଲି, ଷ୍ଟେଟ୍ ଖେଳିଲି। ଦେନ୍ ତାପରେ ମୁଁ ଜୋନ୍ ପାଇଲି, ZCA ପାଇଲି ଇଷ୍ଟ ଜୋନ୍ ପାଇଁ, ତାପରେ NCA ପାଇଥିଲି 16। ଦେନ୍ ତାପରେ 19 ଖେଳିଲି, U19 ଖେଳିଲି, U19 ପରେ U19 ଜୋନ୍ ପାଇଲି, U19 NCA ପାଇଲି। ଦେନ୍ NCAରେ ଗୋଟେ ଏମିତି ମ୍ୟାଚ୍ ଥିଲା ମୋର, ଗୋଟେ ଆକ୍ଚୁଆଲି ଜୋନ୍ରୁ ଗୋଟେ ଟିମ୍ ବାହାରିଥିଲା ଶ୍ରୀଲଙ୍କା ଟୁର୍ ପାଇଁ, ସେଇ ଟିମ୍ରେ U19 ଇଣ୍ଡିଆ, ତ ସେଇ ଟିମ୍ରେ ମୁଁ ସିଲେକ୍ଟ ହେଇନଥିଲି। ତ ତାପରେ ମୋତେ NCA ମିଳିଥିଲା, ସେ NCAରେ ଗୋଟେ ମ୍ୟାଚ୍ ଏମିତି ଥିଲା, ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଉଥିଲା, ସବୁ ସିଲେକ୍ଟର ଆଣ୍ଡ କୋଚ୍ ସମସ୍ତେ ବସିଥିଲେ। ତ ସେଇଟା ସେଇଠି ମୁଁ ଏମିତି ଲାଷ୍ଟ ଓଭର ବୋଲିଂ କରୁଥିଲି, ମୋତେ 4 ଡିଫେଣ୍ଡ କରିବାର ଥିଲା, ମୁଁ ସେଇ ଡିଫେଣ୍ଡ କରିଥିଲି, ମାତ୍ର ମୁଁ 2 ଦେଇଥିଲି 6 ବଲ୍ରେ। ତ ସେଇଟା ମୋର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ କହିଲେ ଚଳେ। ସେଇଠୁ ମୁଁ 19 ଇଣ୍ଡିଆ ପି ଖେଳିଲି, ତାପରେ ଏସିଆ କପ୍ ଖେଳିଲି, ଏସିଆ କପ୍ ଜିତିଲୁ। ଦେନ୍ ମୁଁ ରଣଜୀ ଟ୍ରଫି ଖେଳିଲି, ଫାର୍ଷ୍ଟ ଇୟର୍ ମୁଁ ରଣଜୀ ଟ୍ରଫି ଖେଳିଲି, ଫାର୍ଷ୍ଟ ଇୟର୍ରେ ମୁଁ 8 ମ୍ୟାଚ୍ରେ 40 ୱିକେଟ୍ ନେଇଥିଲି, ମାନେ ସେଇଟା ଗୋଟେ ମୋ ପାଇଁ ଡ୍ରିମ୍ ଡେବ୍ୟୁ ଟାଇପ୍ର ଥିଲା। ଫାର୍ଷ୍ଟ ମାନେ ଏମିତି ମୁଁ ଏକ୍ସପେକ୍ଟ କରିନଥିଲି କି ଏମିତି ଫାର୍ଷ୍ଟ ଇୟର୍ ମାନେ ଫାର୍ଷ୍ଟ ସିଜନ୍ରେ ଏତେ ଭଲ ପରଫର୍ମ କରିବି। ଦେନ୍ ସେକେଣ୍ଡ ସିଜନ୍ ବି ଭଲ ଚାଲିଥିଲା, ବଟ୍ ଗୋଟେ ଡ୍ରବ୍ୟାକ୍ ରହିଥିଲା, ଲାଷ୍ଟ ଇୟର୍ ମୋର ଥିଲା ଉପରକୁ ମାନେ IPL ସିନ୍ କିଛି ବନିଥିଲା, କିନ୍ତୁ ମୁଁ ସର୍ଜରୀ ପାଇଁ ମୋ ଆଙ୍କେଲ୍ ସର୍ଜରୀ ହେଇଥିଲା, ତ ମୁଁ କିଛି ଖେଳିପାରିନଥିଲି। ଓକେ, ତ ବସନ୍ତ ମହାନ୍ତିଙ୍କ ପରି ଭେଟରାନ୍ ବୋଲର୍ଙ୍କ ସହ ଗୋଟିଏ ଡ୍ରେସିଂ ରୁମ୍ ସେୟାର କରିବା, ସେ ଏକ୍ସପିରିଏନ୍ସ କେମିତି ଥିଲା? ନାଇଁ ଭଲ ଥିଲା। ସେ ଆକ୍ଚୁଆଲି କ'ଣ, ତାଙ୍କୁ ତାଙ୍କ ମାନେ ବୋଲିଂ ଅଛି, ଯେମିତି ବ୍ୟାଟିଂ ଗୋଟେ ପାର୍ଟନରସିପ୍ ଦରକାର, ସେମିତି ବୋଲିଂ ଗୋଟେ ପାର୍ଟନରସିପ୍ ଦରକାର। ତ ମୋତେ ହେଲ୍ପଫୁଲ୍ କ'ଣ ହେଉଥିଲା, ସେ ଯେହେତୁ ବୋଲିଂ କରୁଥିଲେ, ସେ ଏମିତି ସହଜରେ ରନ୍ ଦିଅନ୍ତିନି, ତ ଗୋଟେ ପ୍ରେସର୍ଟା ସେ ବନେଇ ରଖୁଥିଲେ ଗୋଟେ ଗୋଟେ ଏଣ୍ଡରୁ। ତ ମୋତେ ୱିକେଟ୍ ନେବା ପାଇଁ ଟିକେ ହେଲ୍ପଫୁଲ୍ ହେଉଥିଲା। ଏବେ ମାନେ ଇଭିନ୍ ଆମେ 2 ପାର୍ଟନରସିପ୍ ବୋଲିଂ, ଯେତେବେଳେ ସେ ୱିକେଟ୍ ପାଉଥିଲେ ମୁଁ ରନ୍ ଡିଫେଣ୍ଡ କରୁଥିଲି, ରନ୍ ଦେଉନଥିଲି, ତାଙ୍କୁ ଟାଇଟ୍ ସିଚୁଏସନ୍ ରଖୁଥିଲି ପୁରା, ଆଉ ଯେତେବେଳେ ମୁଁ ୱିକେଟ୍ ନେଉଥିଲି ସେ ବି ସେୟା କରୁଥିଲି। ତ ସେଇଟା ପାର୍ଟନରସିପ୍ ବୋଲିଂ ପାଇଁ, ଯଦି ବି କିଛି ୱିକେଟ୍ ମିଳିଛି ତାଙ୍କ ପାଇଁ, ବହୁତ ୱିକେଟ୍ ମୋତେ ମିଳିଛି ଯଦି ସେ ଏତେ ପ୍ରେସର୍ ବାନ୍ଧିକି ରଖିଥିବାରୁ। ବସନ୍ତ ମହାନ୍ତିଙ୍କ ବ୍ୟତୀତ ଟିମ୍ରେ ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏକି ଜଣେ ଏକ୍ସପ୍ଲୋସିଭ୍ ଅଲରାଉଣ୍ଡର ବି ତାଙ୍କୁ କହିପାରିବା, ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ପରି ଖେଳାଳି ବି ଅଛନ୍ତି, ତ ସୂର୍ଯ୍ୟକାନ୍ତଙ୍କୁ କ'ଣ ଶିଖନ୍ତି ଆପଣ ବା କ'ଣ ଶିଖିଛନ୍ତି? ସୂର୍ଯ୍ୟକାନ୍ତ ଦେଖନ୍ତୁ, ସେ ବହୁତ ୟୁନିକ୍, ମାନେ ତାଙ୍କ ଟ୍ୟାଲେଣ୍ଟ, ସେ ବହୁତ ଟ୍ୟାଲେଣ୍ଟେଡ୍। ଇଭେନ୍ ଆପଣ 3 ଫିଲ୍ଡ ହଉ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସେ କେମିତି ପ୍ଲେୟାର, ମ୍ୟାଚ୍ ଫିଟ୍ ପ୍ଲେୟାର, ମାନେ ମ୍ୟାଚ୍ ଉପରେ 100% ଏଫର୍ଟ ଦେବେ। ଗୋଟେ ଗୋଟେ ସ୍ପେଲ୍ ବି ତାଙ୍କର ଦେଖିଛି ମୁଁ,
ବହୁତ ବ୍ରିଲିଆଣ୍ଟ ସ୍ପେଲ ମାନେ ଯେତେବେଳେ ଟିମ୍କୁ ଦରକାର ଥିବ ସେ ଟିମ୍ ମାନେ ସ୍ପେଲ ପକେଇକି ୱିକେଟ୍ ନେଇକି ସେ ଟିମ୍କୁ ମ୍ୟାଚ୍ ବି ଜିତେଇଛନ୍ତି। ତ ବହୁତ ଜିନିଷ ଶିଖିବାକୁ ମିଳେ ଯେତେବେଳେ କିଛି ମାନେ ଯେତେବେଳେ ସବୁ କଣ୍ଡିସନ ତମେ ଏଗେନଷ୍ଟ ଥିବ ସେଇଠି ସେ ଆସିକି ପରଫର୍ମ ବି ବେଳେବେଳେ କରିଛନ୍ତି। ତ ସେଇ ଜିନିଷ ତାଙ୍କୁ ମୋଟିଭେଟ ହୁଏ ମୁଁ ତାଙ୍କୁ ଦେଖି ସେ ଜିନିଷଟା। ତ ରାଜସ୍କର ଭବିଷ୍ୟତର କ'ଣ ଲକ୍ଷ୍ୟ ରହିଛି, ଆଇପିଏଲ୍ ଟିମ୍, ନ୍ୟାସନାଲ୍ ଟିମ୍, ନା କ'ଣ ଲକ୍ଷ୍ୟ ରହିଛି? ଅବଭିଅସ୍ଲି ତ ଫାର୍ଷ୍ଟ ଟାଇମ୍ ତ ନ୍ୟାସନାଲ୍ ଟିମ୍ ଅବଭିଅସ୍ଲି, କିନ୍ତୁ ସେଇପାଇଁ ଧୀରେ ଧୀରେ ତ ଯିବାକୁ ପଡ଼େ ଯେହେତୁ ଫାର୍ଷ୍ଟ ଆଇପିଏଲ୍ ହିଁ ଖେଳିବାକୁ ପଡ଼େ, ଦେନ୍ ତାପରେ ଇଣ୍ଡିଆ ଏ ହଉ କି ଡିଏଚ୍ରେ କିଛି ଲେବଲ୍ ହଉ ଦେନ୍ ଇଣ୍ଡିଆ ପାଇଁ। ତ ଆପଣ ଅଣ୍ଡର ନାଇଣ୍ଟିନ୍ରେ ରାହୁଲ ଦ୍ରାବିଡ଼ଙ୍କ ସହ କାମ କରିଛନ୍ତି, ସେ ଯେଉଁ ଏକ୍ସପିରିଏନ୍ସ କେମିତି ଥିଲା, ଆଉ ଦ୍ରାବିଡ଼ ଜଣେ କୋଚ୍ ହିସାବରେ ହାଉ ଗୁଡ୍ ହି ଇଜ୍? ହଁ, ସେ ଆକ୍ଚୁଆଲି ବେଶୀ ସେ ଆକ୍ଚୁଆଲି ଏସିଆ କପ୍ ଯାଇନଥିଲେ, ତା ପୂର୍ବରୁ ଗୋଟେ ସିରିଜ୍ ଥିଲା, ସେ ସିରିଜ୍ରେ ତାଙ୍କ ସହିତ ଯେତିକି ମୁଁ କଥା ହେଇଛି ସେ ବହୁତ ପଜିଟିଭ୍, ଆକ୍ଚୁଆଲି ବହୁତ ପଜିଟିଭ୍, ବହୁତ ମୋଟିଭେଟ୍ କରନ୍ତି, ବହୁତ କନଫିଡେନ୍ସ ଦିଅନ୍ତି। ଆମେ ଆକ୍ଚୁଆଲି ସିରିଜ୍ ସରି ଏସିଆ କପ୍ ପୂର୍ବରୁ ସିରିଜ୍ଟା ଥିଲା ଆମର ଏ ଆଉ ବି ଟିମ୍ ବି ଗୋଟେ ହେଇଥିଲା ଇଣ୍ଡିଆର, ଆଉ ଆଫଗାନିସ୍ତାନ ନେପାଳ ଏମିତି ଗୋଟେ କ୍ୱାଡ୍ରାଙ୍ଗୁଲାର ସିରିଜ୍ ଥିଲା। ତ ସେ ସିରିଜ୍ରେ ଆମେ ଫାଇନାଲ୍ ଏ ବି ଟିମ୍ ଥିଲା, କିନ୍ତୁ ଆମେ ବି ଟିମ୍ ତ ହାରି ଯାଇଥିଲୁ। ତ ଆମେ ସବୁ ଡରିକି ଥିଲୁ ସମସ୍ତେ, ଆମ ଯେତିକି ଆମ ଜେସୱାଲ ହଉ ସେ ପାଡ଼ିକଲ ହଉ ଯିଏ ବି ଆମ ଟିମ୍ମେଟ୍ ଥିଲା, ଆମେ ସବୁ ଡରିଥିଲୁ କି ରାହୁଲ ସାର୍ ଅଛନ୍ତି, ଆମେ ମ୍ୟାଚ୍ ବି ଟିମ୍ ତ ହାରିଯାଇଛୁ କ'ଣ ଆସିକି କହିବେ, ଆଉ ଆମ ସମସ୍ତଙ୍କ ପୁରା ଡରିକି ଥିଲୁ। ତ ସିଏ ଆସିଲେ ଫାର୍ଷ୍ଟ ଅଫ୍ ଅଲ୍ କହିଲେ କି ନୋ ୱରିଜ୍, ତମକୁ ଗୋଟେ ହାରିବା ଦରକାର ଥିଲା, କାରଣ ତା ପୂର୍ବରୁ କହିଲେ କି ଲାଷ୍ଟ ଟାଇମ୍ ଆମେ ଏସିଆ କପ୍ ଯାଇଥିଲୁ ଆମେ ସବୁ ମ୍ୟାଚ୍ ଜିତିକି ଯାଇଥିଲୁ, ତ ଆମେ କିନ୍ତୁ ଏସିଆ କପ୍ରେ ସେଇଠି ଆମେ ବାଂଲାଦେଶ ନା କାହାଠୁ ସେ ହାରିଯାଇଥିଲେ, ତ ତମକୁ ଗୋଟେ ଗୋଟେ ହାରିବା ଦରକାର ଥିଲା ଯେହେତୁ ତମେ ପୁଣି ଆସି ସେଠୁ କମ୍ବ୍ୟାକ୍ କରିପାରିବ। ତ ଏଇ ମାନେ ନେଗେଟିଭରୁ ସେ ଯେଉଁ ପଜିଟିଭ୍ ଜିନିଷଟା ଯେଉଁ କହିଥିଲେ ଏଇଟା ସେଇଟା ଆମକୁ ବହୁତ ମୋଟିଭେଟ୍ କରିଥିଲା। ଓକେ, ତ ଥ୍ୟାଙ୍କ ୟୁ ରାଜେଶ, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଭାବୁଛି ଆପଣଙ୍କ ଏଇ ଯେଉଁ ଜର୍ନି ଅନେକ ଯୁବ ଖେଳାଳିଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଆଉ ଆଜିର ଯେଉଁ ଯୁବ ଖେଳାଳି ମାନେ ଯେଉଁମାନେ ନିଜ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଆମେ ପ୍ରାୟ ସବୁ ରେଜଲ୍ଟ ଓରିଏଣ୍ଟେଡ୍ ହେଇଯାଉଛୁ, ଯେତିକି ଜୁନିୟର ପିଲା ଖେଳୁଛନ୍ତି ମାନେ ସମସ୍ତେ ଭାବୁଛନ୍ତି ମୁଁ ଏ ବର୍ଷ ଖେଳିଲି ମୁଁ ଏ ବର୍ଷ ମୁଁ ସକ୍ସେସ୍ ପାଇଲିନି, ତ ସେ ଗିଭ୍ ଅପ୍ ଟାଇପ୍ କରିଦେଉଛନ୍ତି। ତ ମୁଁ ଗୋଟେ ଜିନିଷ ଖାଲି କହିବି କି ରେଜଲ୍ଟ ଆମ ହାତରେ ନାହିଁ, ଆମ ହାତରେ ଅଛି ଆମ ହାର୍ଡ଼ୱାର୍କ, ଆମେ କେତେ ଡେଡିକେଟ୍, ଆମେ କ୍ରିକେଟ୍ ପ୍ରତି କେତେ ଆମେ ତାକୁ ଟାଇମ୍ ଦେଉଛେ, ତ ଆମ ହାତରେ ଯାହା ଅଛି ଆମେ ତା'ପରେ ଫୋକସ୍ କରିବା, ରେଜଲ୍ଟ ଉପରେ ଭଲ ଭଗବାନ ଉପରେ ଛାଡ଼ିଦେବା, ଆମେ ମଧ୍ୟ ହାର୍ଡ଼ୱାର୍କ କରିଛେ ତ ରେଜଲ୍ଟ ଆପେ ଆପେ ଯେମିତି ହେଲେ ଆସିବ। ଥ୍ୟାଙ୍କ ୟୁ ଭେରି ମଚ୍ ରାଜେଶ, ଥ୍ୟାଙ୍କ ୟୁ।